ହେଉଛି ଆପଣମାନଙ୍କର ପ୍ରିୟ ଗୋଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆରେ ଭାଇ ଗୋଲା, ଆଜି ଫାର୍ଷ୍ଟ କ୍ଲାସ୍ କାହାର ଅଛି କି ରେ? ଆରେ କହୁନୁ ରେ ବିଟୁ, ଫାର୍ଷ୍ଟ କ୍ଲାସ୍ କାହାର ଅଛି? ଆ, ମତେ ଜଣା ନାହିଁ ମ। ଆ, ମୁଁ କଣ ପାଠ ପଢିବାକୁ ଆସିଲି ନା କଣ? କ୍ଲାସ୍ ଟିକେ ବୁଲିବାକୁ ପଳେଇ ଆସିଲି ଆଉ। ଆଉ ଯାହାର ଥାଉ, ପାଠ ପଢାର ନାଁ ଗନ୍ଧ ପର୍ଯ୍ୟନ୍ତ ଥାଉ, ପଚାରିଦେଲା ଫାର୍ଷ୍ଟ କ୍ଲାସ୍ କାହାର। ଅ, ହଉ ହଉ। ଆରେ, ଏତେ ଡେରି ହେଲାଣି, ଆମ ଡେଙ୍ଗୁ କାହିଁ ଆସିନି? ଆର କଣ ଅଛି, ସେ ତ ହେଇଗଲା କ୍ଲାସ୍ ମନିଟର ନା, ଯେତେବେଳେ ଚାହିଁବ ସେତେବେଳେ ଆସିବ। ହଁ ପରା, ନିଜେ ଡେରିରେ ଆସିବ, ହେଲେ ଆଉ କି ଯଦି ଡେରିରେ ଆସିଲା, ଭାରି ଆଣ୍ଠେଇ ଦଉଛି। ଆଃ, ସମସ୍ତଙ୍କୁ ଡରଥିବ, ହେଲେ ମତେ ସେ ଡରେଇ ପାରିବନି। ଆ। ହଁ, କଣ ଗପୁଥିଲ କିରେ ମୋ ନାଁରେ ସବୁ? କିଛି ନାହିଁ, କିଛି ନାହିଁ। ମୁଁ କହିଲି ମୋ ଭାଇ କାହିଁ ଏପର୍ଯ୍ୟନ୍ତ ଆସିନି, ମୁଁ ଭାରି ଖୋଜୁଥିଲି ତତେ। ଆ, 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 ମୋ ପାଖରେ ବସିବା। ତତେ ନ ଦେଖିଲେ ମୋ ମନ କାହିଁ ଅବାଗିଆ ଲାଗେ ଭାରି। ଆ, ଏବେ କହୁଥିଲୁ ଡରୁ ନା, ଏବେ କଣ ପୁରା ଝାଡା ବାନ୍ତି ହେଇଗଲା ନା କଣ ତୋର? କାଇଁ, କଣ ହେଲା କି? କଣ କହୁଥିଲା ନା କଣ? ତାକୁ ପଚାରେ। କିଛି ନାହିଁ ରେ। ତୋ ମୋ ସମ୍ପର୍କକୁ ଦେଖି ଏମାନେ କେହି ସହି ପାରୁନାହାନ୍ତି। ଦେଖୁନୁ କେମିତି ହଉଛନ୍ତି। ତୁ ଆସ ମୋ ଭାଇ, ମୁଁ କେବେ ତୋ ନାଁରେ କିଛି କହିପାରିବି? ଆ, ମିଶିକି ବସିବା। ଆରେ, କିଏ କଣ ଟିଫିନ ଆଣିଛ କିରେ? ଭାରି ଭୋକ ହେଲାଣି। କ୍ଲାସ୍ ଆରମ୍ଭ ନ ହଉଣୁ ତୋର ଟିଫିନ କଥା। ରହ, ସେକେଣ୍ଡ କ୍ଲାସ୍ ହଉ, ପଛପଟେ ଯାଇକି ବସିକି ଟିଫିନ ଖାଇବା। ଏ, ର ର, ସାର୍ ଆସିଲେଣି ନା କଣ? ସାଉଣ୍ଡ ଶୁଣା ହେଲାଣି। ପ୍ରଣାମ ଗୁରୁଜୀ। ମୋର ଗୋଡ ଛୁଇଁ ମୁଣ୍ଡିଆ ନ ମାରିଲେ ମୋ ଦିନଟା ଭଲ ଯାଏନି ଜମାରୁ ବି। ଅହ, ଭକ୍ତିରେ ପୁରା ଭରି ହେଇଯାଉଥିବୁ ତୁ। ହଉ, ଯା ଯା, ବସିବୁ ଯା। ହଉ, କିଏ କିଏ ଆସିଛ, ନାଁଟାକୁ ଆଟେଣ୍ଡାନ୍ସ ଦିଅ। ଗୋଲା। Present sir. Lenka. Present sir. Subrata. Present sir. Bitu. ଉପସ୍ଥିତ ଗୁରୁଜୀ। ସମସ୍ତେ ତ ପ୍ରେଜେଣ୍ଟ ସାର୍ କହିଲେ, ତୁ କାହିଁକି ଉପସ୍ଥିତ ଗୁରୁଜୀ କହୁଛୁ? ସାର୍, ମାତୃଭାଷାକୁ ମୁଁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ଓଡ଼ିଆରେ କହିଲି। ହଉ ହଉ, ଠିକ ଅଛି, ଠିକ ଅଛି। କିଏ ରେ କ୍ଲାସ ଭିତରେ କୁଆ ଭଳିଆ ରଡୁଛି? କହିବ ନା ସମସ୍ତଙ୍କୁ ନେଇକି ବାହାରେ ଆଣ୍ଠେଇ ଦେବି? ସାର୍, ମତେ ଲାଗୁଛି ବାହାରେ କୋଉ କୁଆଟେ ଗୋଟେ ବୋବଉଛି ବୋଧେ ଆଉ। କିଏ ବାହାର କୁଆ କି ଭିତର କୁଆ, ମୁଁ ଠିକରେ ଜାଣିଛି। ତେଣୁ ଭଲରେ ଭଲରେ ମାନିଯାଅ, କିଏ ସେ ଏମିତି କାମ କରୁଛି। କଣ କଣ କରିବା? କରିବା କିରେ ଏବେ? ଯାହା ହବ ଦେଖିବା, ସମସ୍ତେ ମିଳିମିଶି ଆଣ୍ଠେଇବା ଆଉ। ସାର୍, ଆମ ଭିତରେ କେହି କାଉ ଭଳିଆ ବୋବେଇ ନାହାନ୍ତି। ଚାରିଟା ଯାକ ବାଳୁଙ୍ଗା, ତମମାନଙ୍କୁ ପାରିହବନି। ଯାଅ, ବାହାରେ ଆଣ୍ଠେଇବ ଯାଅ। ହଉ ସାର୍, ମୁଁ ଚାଲିଲି, ଆଗରେ ଆଣ୍ଠେଇବି। ଚାଲ ରେ, ଚାଲ ସବୁ। ବୋପା ମା, କି ମାଡ଼! ମୁଁ ଚାଲିଲି ରେ ବାବା। ବେଶୀ ଫାଜିଲାମି ହେଇଯାଉଛି ନାଇଁ? ବାହାର ବାହାର ଚାରିଜଣ ଯାକ। ଏମିତି ସାଙ୍ଗ ପ୍ରେମ ବାହାରିଛି ନାଇଁ? ଜଣକୁ ବଞ୍ଚେଇବାକୁ ଯାଇ ଚାରିଜଣ ଯାକ ଆଣ୍ଠେଇବାକୁ ପଳଉଛ। ଚାଲ, ବାହାରକୁ ଚାଲ, ଆଣ୍ଠେଇବ ଚାଲ। ଆଣ୍ଠାଅ ଏଠି ଚାରିଜଣ ଯାକ, ଠିକ ମଜା ପାଇଯିବ। ଆ, ମନ ଦୁଃଖ କରୁଛ ନା କଣ? ସମସ୍ତଙ୍କ ମୁହଁ କଣ ପୁରା ଶୁଖି ଯାଇଛି? ଭଲ ହେଇଛି ବାହାରେ ଆସି ଆଣ୍ଠେଇଲେ, ନହେଲେ ମୁଁ ସେ ହୋମୱାର୍କ କିଛି କରିନଥିଲି, ବହେ ଖାଇଥାନ୍ତି ଛେଚା। ହଉ, ସାର୍ ତ ଭିତରକୁ ଗଲେଣି, ସବୁ ଏବେ କାନରୁ ହାତ କାଢ। ଲେଙ୍କା କା କା ଚିଲେଇ ଦେଇକି ଚୁପଚାପ ବସି ପଡୁଛି। ଓ ହଉ, ଆଣ୍ଠେଇଲେ ତ ମିଶିକି ଆଣ୍ଠେଇଲେ ଆଉ, ସାଙ୍ଗ ମାନେ ତ ଏଇଆ ଆଉ। ଆରେ, ଗୋଲା କାହିଁ ଏମିତି ମନ ଦୁଃଖ କରିକି ବସିଛି? କଣ ପାଇଁ କିରେ, ଆଣ୍ଠେଇଛୁ ବୋଲି? ନାହିଁ ରେ ସାଙ୍ଗ, ମୁଁ ଏଇ କାଲି କଥା ଭାବୁଛି। କାଲି କ୍ଲାସରେ ଏଇ ଯୋଉ ଝିଅ ପୁଅ ଅଲଗା କରିଦେଲେଣି ଶଳା, ଆମେ ପୁଅମାନେ କଣ କେବଳ ଗୋଟାଏ ସେକ୍ସନ ବସିବେ ଆଉ ଝିଅମାନେ ଅଲଗା ସେକ୍ସନରେ ବସିବେ? ଏଇ କଥା ଭାବି ଭାବି କାଲିଠୁ ଭାରି ମନ ଖରାପ ଲାଗୁଛି। ତୋର ଆଣ୍ଠେଇଲା ବେଳେ ବି ଝିଅ କଥା ମନେ ପଡୁଛି ନାଇଁ? ଦେଖିଲ ସୀତା, କେମିତି ଚାରି ଜଣ ଯାକ ଆଣ୍ଠେଇଛନ୍ତି? ହଁ ପରା, କ୍ଲାସରେ ବଦମାସି କରୁଥିଲେ, ସେଇଥିପାଇଁ ଆଣ୍ଠେଇଛନ୍ତି ସବୁ ଏଠି। ଆରେ, ଠିଆ ହେଇଗଲୁ କଣ? ତୁ ପରା ଆମ ସହିତ ଆଣ୍ଠେଇଥିଲୁ, ଏବେ ଠିଆ ହେଇ କଣ ଏତେ ବାହାଦୁରି ମାରୁଛୁ? ହଉ ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ। ହୁଁ, ଦେଖୁଛୁ ନା ନାଇଁ, ସେ ଲମ୍ବା ପିଲାଟା କେତେ ହ୍ୟାଣ୍ଡସମ୍ ଦେଖାଯାଉଛି? ମୁଁ ତମକୁ ସେତେବେଳଠୁ କହୁଛି, ମୁଁ ଆଉ ତମକୁ ଦେଖାଯାଉନି ବୋଧେ। ସେଇ ଲମ୍ବା ପିଲାଟା କେବଳ ତମକୁ ହ୍ୟାଣ୍ଡସମ୍ ଦେଖାଗଲା ନାଇଁ? ତୁ ପୁଣି ହ୍ୟାଣ୍ଡସମ୍? ଛାଡ଼ ଛାଡ଼, ଚାଲ ଯିବା ସାଙ୍ଗ, ଚାଲ ଯିବା। ଆଲୋ ମୋ ଲଚକ ବାଲି, ଏମିତି ଜାନା ଚାଲି, ପିଛା କରେ ମୋ ସାଇକେଲ ପେଲି, ପ୍ରେମ ଦେଖେଇ ଦେବି ମୋ ଛାତି ଖୋଲି। ଏଇଟା ସୁଧୁ ବାଟଟା, ଚାଲ ପଳେଇବା। ସେ ପଛରେ ଯୋଉ ପିଲାଟା ଆଣ୍ଠେଇଛି, ଲେଙ୍କା, ବଢିଆ ପିଲାଟା। କଣ ମିଳିଲା ଗୋଲା କହିଲୁ? ସେମାନେ ତ ଆମ ପାଖରେ ଠିଆ ହେଇଥିଲେ, ତୁ କାହିଁକି ଗୀତ ବୋଲୁଥିଲୁ? ପଳେଇଲେ ସେମାନେ। ଦେଖିଲଟି, ମତେ ହ୍ୟାଣ୍ଡସମ୍ କହିକି ଗଲେ। ହଁ, ପୁରା ଶାହରୁଖ ଖାନ ଭଳିଆ ଦେଖାଉଛୁ ତୁ ଆଉ। ଯିଏ ଯାହା କୁହ ପଛେ, ଆଜିକାଲି ଭଲର ଜମାନା ନାହିଁ। ଶଳା, ମୋ ଆଡେ ଆଡ଼ ଆଖିରେ କେହି ଟିକେ ଅନେଇଲେନି। ନା, ଆଉ ରହିହବନି। ଆଉ ଏମିତି ଆଣ୍ଠେଇଲେ ପୁଣି ଆହୁରି କେତେ ଝିଅ ଆସିବେ, ପୁଣି ଦେଖିବେ। ମୁଁ ଚାଲିଲି ରେ ବାବା, ତମେ ତମର ଆଣ୍ଠେଇ ଥାଅ। ଚାଲ ସବୁ ପଳେଇବା, ଦେଖିବା କାଲି ଆସିଲେ କଣ ହବ ଆଉ। ହଉ, ଚାଲ ଯିବା, ଚାଲ ଯିବା। ଆରେ ହେ, ଏଇ ବଦମାସ ପଲ ଗୁଡ଼ା ପୁରା ପଳେଇଲେ। ହଉ ହଉ ହଉ, ଆସନ୍ତୁ କାଲି, ତାଙ୍କ ପିଠିରେ କୂଅ ଖୋଳିଦେବି। ମୁଁ ହେଲି ଆପଣମାନଙ୍କର ପ୍ରିୟ ଗୋଲା, ମୋ ଦିଲ ପୁରା ଖୋଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ। Good bye.